କତର କରିଛି ଏକ ଦୁଃସାହସ। ଭାରତ ସହିତ ନେଉଛି ଟକ୍କର। ମାନଚିତ୍ରରେ ଖୋଜିଲେ ମିଳିବା କଷ୍ଟକର। ମାତ୍ର ହଠାତ୍ ଏ ଛୋଟ ଦେଶ ଭାରତ ବିପକ୍ଷରେ କରିଛି ବଡ଼ ଦୁଃସାହସିକ କାର୍ଯ୍ୟ। 8 ଜଣ ପୂର୍ବ ନୌସୈନିକଙ୍କୁ ଶୁଣାଇଛି ମୃତ୍ୟୁଦଣ୍ଡର ପରୱାନା। ସୂଚନାଯୋଗ୍ୟ ଯେ କତରର ଏକ ବଡ଼ ବାଣିଜ୍ୟ ଭିତ୍ତିକ କମ୍ପାନୀରେ ଏହି 8 ଜଣ ପୂର୍ବ ନୌସୈନିକ କତାରର ଅନ୍ୟ ସୈନିକମାନଙ୍କୁ ଟ୍ରେନିଂ ପ୍ରଦାନ କରୁଥିଲେ। ମାତ୍ର ବିନା ପ୍ରମାଣରେ ଗତ ବର୍ଷ ଅଗଷ୍ଟ 2022 ଠାରୁ ସେମାନଙ୍କୁ ଜେଲ୍ ଦଣ୍ଡ କତର ଶୁଣାଇଥିଲା। ଅଭିଯୋଗ କରିଥିଲା ଯେ ଇସ୍ରାଏଲ ପାଇଁ ଏମାନେ ଗୁପ୍ତଚର କାର୍ଯ୍ୟ କରୁଛନ୍ତି। କିନ୍ତୁ ଏବେ କତର ଘୋଷଣା କରିଛି ମୃତ୍ୟୁଦଣ୍ଡ। କତାର ସବୁବେଳେ ଭାରତର କଟ୍ଟର ବିରୋଧୀ ଅଟେ। ସେ ଭାରତରେ ଘଟୁଥିବା ଆତଙ୍କବାଦୀ କାର୍ଯ୍ୟକୁ ସମର୍ଥନ କରେ। କାଶ୍ମୀରର ଧାରା 370 ଉଚ୍ଛେଦକୁ କଡ଼ା ବିରୋଧ କରିଥିଲା। ନୂପୁର ଶର୍ମା ବିବାଦରେ ମୁଣ୍ଡ ପୁରାଇ ଦୁନିଆରେ ଭାରତର ଛବି ଖରାପ କରିବାକୁ ପ୍ରଚେଷ୍ଟା କରିଥିଲା। ମାତ୍ର ଭାରତର ବୈଦେଶିକ ବିଭାଗ ଏହାର କଡ଼ା ବିରୋଧ କରିଛି। ପ୍ରମାଣ ମାଗିଛି। ପ୍ରମାଣ ମିଳିସାରିବା ପରେ ଭାରତ ଏହାର ଉଚିତ ଜବାବ ଦେବ। ଏ ଖବର ଉପରେ ଆପଣଙ୍କର ମତାମତ କ'ଣ? କମେଣ୍ଟ ବକ୍ସରେ ନିହାତି ଲେଖ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରନ୍ତୁ।